ତମ ତମ ହାତରେ ପରା ଆଉ କାହାର ଶଙ୍ଖା? ତମରି ନାଁରେ ପିନ୍ଧିଛି। ମନରେ ପରା ତମର ଅସୁମାରୀ ସ୍ୱପ୍ନ। ତମରି ପାଇଁ ମୁଁ ଦେଖିଛି। ସେଥିରେ ତମର ଆଉ କାହାର ସିନ୍ଦୁର? ତମରି ପାଇଁ ମୁଁ ନାହିଁଛି। ହେଲେ ମୁଁ ପରା ତମ ଦେଢ଼ଶୁର। ମହାଭାରତରେ ବାଣ୍ଟ ସରିଛି। ଦ୍ରୌପଦୀ ଯଦି ପାଞ୍ଚ ପାଞ୍ଚଟା ସ୍ୱାମୀ ରଖି ଏ ସମାଜ ଆଗରେ ସତୀ ହେଇପାରିଲେ, ତାହେଲେ ତମ ସହିତ ମୁଁ ସମ୍ପର୍କ ରଖିଲେ କ୍ଷତି କଣ? ନାଇଲ ସଇ, ଯମୁନା କୋଳରେ ଥିବା କଦମ୍ବ ଗଛଟା ପୁରା ଶୁଖିଗଲାଣି। ଓ ରାଇ, କାହ୍ନାର ବଇଁଶୀ ପରା ଯମୁନା ସୁଅରେ ଭାସି ଯାଇଛି। ଠିଆ ହେଇଥିବା କଦମ୍ବ ଗଛ ଡାଳରେ କାହ୍ନୁ କଣ ଆଉ ବସି ବଇଁଶୀ ବଛେଇ?